ଚକଡ଼ି ଦିଅ କେହି ଦେବେନି ଯାହା ଆମ ଖାଦ୍ୟ ଓଡ଼ିଶାର ଖାଦ୍ୟ ଏତେ ସୁସ୍ୱାଦ ଖାଇବା ପାଇବା ସୌଭାଗ୍ୟ ଆମ ଖାଦ୍ୟ ଓଡ଼ିଶାର ଖାଦ୍ୟ ପୁରା ଓଡ଼ିଆ ହେଲେ ବି ଟେଷ୍ଟ ଭାରତ ମୋ ଦେଶ ଆଉ ଓଡ଼ିଶା ମୋ ରାଜ୍ୟ ମିଠା ଆମ ଲୋକ ଆଉ ଖାଦ୍ୟ ଥରେ ଖାଇଦିଅ ରସାବଳୀର ଯୋଉ ଆନନ୍ଦ କହନ୍ତି ସେ ତାଙ୍କର ରସଗୋଲା ଆମର ସବୁ ପିଲା ମୁଢ଼ି ମାଛ ପାଇଁ ପାଗଳ କିନ୍ତୁ ମଜା ଅଲଗା ଆମ ପଖାଳ ଭାତର ବୁଢୀ ହବା ପୁରା ଦରକାର 20 ଟଙ୍କା ଆମ ଅଙ୍ଗଦାମ ଅଲଗା ପ୍ରକାର ଆଇ ହାତର ବାଇଗଣ ପୋଡ଼ା ଏକଦମ ଶସା ଭାଇ କିନ୍ତୁ ସତ କଥା ଟମାଟୋ ଖଟା ନାହିଁ ତ ମଜା ରାଇ ଚାଲ ସାଙ୍ଗ ଆଜି ଭୋଜି ଗୋଟେ କରିବା ଭାତ ମାଛ ଚୁଡ଼ି ନଡ଼ିଆ ଘରେ ସବୁ ଚିଡୁଛନ୍ତି ଟୋକା ସକାଳୁ ଉଠୁନି କିନ୍ତୁ ସକାଳୁ ଉଠୁ ଉଠୁ ଉପମା ବରା ଘୁଗୁନି ସନ୍ଧ୍ୟା ହଉ ହଉ ପିଆଜି ଓ ଆଳୁ ଚପ ନହେଲେ ତ କଟକର ଦହିବରା ଆଳୁ ଦମ ସମ୍ବଲପୁର ଯାଇ ସରସ୍ୱତୀଆ ମୁଁ ଖାଇଥିଲି ଆଉ ଯେବେ ଇଚ୍ଛା ହେଲା ଛେନା ପୋଡ଼ା ଗଜା ଝିଲି ମୋ ନିଶା ହେଲା ଓଡ଼ିଶାର ମିଠା ପୂଜା ପର୍ବ ବେଳେ ମୋର ପ୍ରିୟ ସବୁ ପିଠା ଆରିସା